ଚର୍ଚ୍ଚାରେ କଣାସର ଜଳସମ୍ପଦ ବିଭାଗ କଣାସରେ ଗୋଟିଏ ପରେ ଗୋଟିଏ ନଦୀବନ୍ଧ ଭୁଶୁଡ଼ୁଛି। ଏକ ସପ୍ତାହ ପୂର୍ବରୁ ଦୟା ନଦୀର ପୂର୍ବ ପାର୍ଶ୍ୱ ଗଡ଼ିଶାଗୋଡ଼ାରୁ ଗଡ଼ସାହି ରାସ୍ତାର 100 ଫୁଟ ଭୁଶୁଡ଼ି ଯାଇଥିଲା। ପୁଣି ଗତକାଲି ଦୟା ନଦୀର ପଶ୍ଚିମ ପାର୍ଶ୍ୱର ଚୁପୁରିଙ୍ଗି ରାସ୍ତାରେ 100 ଫୁଟ ନଦୀବନ୍ଧ ଭୁଶୁଡ଼ି ପଡ଼ିଛି। ପ୍ରତ୍ୟେକଟି ନଦୀବନ୍ଧ ଅଚାନକ 100 ଫୁଟରୁ ଉର୍ଦ୍ଧ୍ୱ ରାସ୍ତା ଭୁଶୁଡ଼ି ପଡ଼ୁଛି। ନଦୀବନ୍ଧ ଗୁଡ଼ିକ ଜଳସମ୍ପଦ ବିଭାଗ ଅଧୀନରେ ରହିଛି। ଏଠି ପ୍ରଶ୍ନ ଉଠୁଛି, ତେବେ ସମାନ ଭାବରେ କେମିତି ନଦୀବନ୍ଧ ଗୁଡ଼ିକ ଭୁଶୁଡ଼ୁଛି? ଭବିତ ଅବସ୍ଥାରେ କଣାସ ବ୍ଲକର ଚିଲିକା ନିକଟବର୍ତ୍ତୀ ଗ୍ରାମବାସୀ